ମାରିଛି ରାଜ୍ୟ ସରକାରଙ୍କ ଆବାସ ଯୋଜନା। ପରିଣତ ବୟସରେ ଗୋରୁ ଗୁହାଳରେ ଦିନ କାଟୁଛନ୍ତି ଅସହାୟ ବୃଦ୍ଧା। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିଛି, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଏମିତିକି ପର ହାତ ଟେକାରେ ପେଟ ପୁରୁଥିବା ବେଳେ ମିଳୁନି ରାସନ ସାମଗ୍ରୀ। ଆମେ କହୁଛୁ ଅନୁଗୁଳ ଆଠ ମଲ୍ଲିକ ବ୍ଲକ କିଆକଟା ପଞ୍ଚାୟତ ହେଲେଇ ଗ୍ରାମର ଅସହାୟ ବୃଦ୍ଧା ମହିଳା ରବିବାରୀଙ୍କ କଥା। 75 ବର୍ଷିଆ ବୃଦ୍ଧା ମହିଳା ରବିବାରୀଙ୍କ ପରିବାର କହିଲେ କେହି ନାହାନ୍ତି। ବୃଦ୍ଧାବସ୍ଥାରେ ଅସହାୟ ଭାବେ ଦିନ କାଟୁଥିଲେ ବି ସମସ୍ତ ପ୍ରକାର ସରକାରୀ ଯୋଜନା ରବିବାରୀଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ ଅସହାୟ ବୃଦ୍ଧା ରବିବାରୀ ଗୁହାଳରେ ଗାଈ ଗୋରୁଙ୍କ ସହ ଦିନ କାଟୁଥିବା ଦେଖିବାକୁ ମିଳିଛି। ତେବେ ଘର ଖଣ୍ଡିଏ ପାଇବାକୁ ରବିବାରୀ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଅନୁରୋଧ କରିଥିଲେ ବି ଗରିବର ଗୁହାରୀ ଶୁଣୁନାହାନ୍ତି ସରକାରୀ ବାବୁ। ଏମିତିକି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାୟା ରବିବାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏହା ଏବେ ପାଣିର ଗାର ପାଲଟିଛି। ମାନେ ସାଇ ପଡ଼ିଶା ହେଇକି ଟିକେ ଦେଖାଚୁହାଁ କରିକି ରହୁଛି, ନାହେଲେ ତାକୁ ଆଦର କରିବା ପାଇଁ କେହି ନାହିଁ, ଖାଇବା ପିଇବା ପାଇଁ ଦେବା ପାଇଁ କେହି ନାହାନ୍ତି। ସେ ଯେଉଁ କଷ୍ଟରେ ଚଳୁଛି କହିଲେ କିଛି ଲାଭ ବି ହେଇପାରୁନି, ଯେତେ କହିଲେ ବି ଆମ ଗଭର୍ଣ୍ଣମେଣ୍ଟର ଯାହା କିଛି ସହାୟତା ମିଳିବା ପାଇଁ ମିଳିପାରୁନାହିଁ। ଜମାଟେ ହେଇକି ଆସିଥିଲେ ଯେ ହେନେ ହେଇ ସଡ଼କରେ ବସି ହେନେ ଠିଆ ହେଇଥିଲେ ହେ ହେନେ ହେନେ କହିଲି ଥରେ ହେନେ କହିଲି ଥରେ ସେଇ ନେକେ କହି ଗଲି ଘାଣ୍ଟି ଘୁଷୁରି ଘୁଷୁରି ସେନେ ଗଲା କହିଲି ଯେ ହଁ ଆଗ ତମ ଘର ବନାଇ ଦେବେ, ଆଗ ତମ ଘର ହେବା ବୋଲିକିରି କହିକିରି ଗଲେ ଆମେ। ଖାଲି ଅସହାୟ ବୃଦ୍ଧା ମହିଳା ରବିବାରୀ କାହିଁକି, ଏହି ଗ୍ରାମରେ ଅନେକ ଗରିବ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାର ଘର ଖଣ୍ଡିଏ ମିଳିପାରିନାହିଁ। ଗରିବଙ୍କୁ ଘର ଯୋଗାଇ ଦେବା ନାଁରେ ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଗୋଟିଏ ପଟେ ସରକାରୀ ବାବୁ ଓ କୁଜି ନେତାଙ୍କୁ ହାତ କରି ଅଯୋଗ୍ୟ ହିତାଧିକାରୀମାନେ ଯୋଜନାକୁ ଲୁଟ୍ କରୁଥିବା ବେଳେ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଅନ୍ୟପଟେ ଏ ବିଷୟରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଜ୍ଞା ବହୁତ ଲୋକ ଆମେ ଏଠି ରହିଛୁ, ଘର ନାହିଁ, ଆମେ ଭିଜିଥିଲି, ଘର ଦ୍ୱାର ଭାଙ୍ଗି ରହିଛି, ଭିଜିକି ଆମେ ଦୋରି ଘୋଡ଼େଇକି ରହିଛୁ। ଆଜ୍ଞା ହଁ କହୁଛୁ, ଆଜି ହେବ କାଲିକି ହେବ ବୋଲି କେବେ ସେ ଘର ହେଉନାହିଁ, କହିଲେ ହଁ କରୁଛନ୍ତି କେବେ ସେ ଘର ଆସୁନି। ତେବେ ଅସହାୟ ବୃଦ୍ଧା ମହିଳା ରବିବାରୀଙ୍କ ପାଖରେ କେବେ ଜିଲ୍ଲା ପ୍ରଶାସନ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଆଠ ମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।